ନାଇଁ ଦେଖନ୍ତୁ, କାଲି ଯେଉଁ ଗଣ୍ଡଗୋଳ ହୋଇଥିଲା ତା ଦେହରେ ବହୁତ ମହିଳା କାର୍ଯ୍ୟକର୍ତ୍ତା ଆମର ଆହତ ହୋଇଛନ୍ତି, ତାଙ୍କୁ ବହୁତ ମିସ୍ବିହେଭ୍ ମଧ୍ୟ କରାହୋଇଛି। ଆମର ଭାଇମାନେ ଯେଉଁମାନେ ଯୁବ ମୋର୍ଚ୍ଚାର ଭାଇମାନେ ଯେଉଁମାନେ ବିକ୍ଷୋଭ କରୁଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମରାହୋଇଛି। କିଏ ବି ମାଡ଼ ମାରିଛି, ସେ ବିଜେଡି କର୍ମୀ ମାରିଛନ୍ତି ନା ପୋଲିସ ତ ମାରିଛନ୍ତି, ଆମେ ଭିଡ଼ିଓରୁ ସ୍ପଷ୍ଟ ସେଇଟା ଆମେ ଜାଣିବାକୁ ପାଉଛୁ। ତ ସେଇ ସଂକ୍ରାନ୍ତରେ ଆସିକି FIR ଦିଆଯାଇଥିଲା, ଯେଉଁ FIR ସେମାନେ ଏପର୍ଯ୍ୟନ୍ତ କାଲି ରାତି ସାରା ଆମର ସମସ୍ତେ ଉଚ୍ଚ ନେତୃବର୍ଗଙ୍କ ସହିତ ସମସ୍ତେ ଆସିକି ଏଠି ଧାରଣା ଦେଇଥିଲେ। କିନ୍ତୁ ରାତି 3ଟା ବେଳେ ଯେହେତୁ IIC ଆସି କହିଲେ ଯେ ସକାଳ 10ଟା ପର୍ଯ୍ୟନ୍ତ ଆମେ ଦେଇଦେବୁ ଆପଣଙ୍କୁ ରେଜିଷ୍ଟର୍ଡ଼ କପିଟା, ତେଣୁ ସେଥିପାଇଁକି ଆମେ ରାତି ଅପେକ୍ଷା କରିଥିଲୁ ଯେ ଆମକୁ ରେଜିଷ୍ଟର୍ଡ଼ କପିଟା କେମିତି ସକାଳୁ ସକାଳୁ ମିଳିଯିବ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ରାଜଧାନୀର କ୍ୟାପିଟାଲର ହେଉଛି ଥାନା, ତା ଦେହରେ ସେ ତାକୁ ବନ୍ଦ କରିକି ରଖିଛନ୍ତି, ତାଲା ପକାଇକି ରଖିଛନ୍ତି। କହିବା ପରେ ବହୁତ କଷ୍ଟରେ ଆମେ ଏହା ଭିତରେ ପଶିକି ଆସିଛୁ, ତା ଦେହରେ ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ରେଜିଷ୍ଟର୍ଡ଼ କପିଟି ଦେଉନାହାନ୍ତି। ମହିଳାମାନେ ଆସିକି କେତେବେଳୁ ବସିଲେଣି, 10ଟା 10ଟା ବେଳୁ ଅପେକ୍ଷା କଲେଣି। ଆମ ଭାଇମାନେ ବି ଏଠି ଅଛନ୍ତି, ବହୁତ ଜଣ ଧାରଣା ବି ଦେଉଛନ୍ତି। କିନ୍ତୁ ଭାବନ୍ତୁ, ଗୋଟେ ଯଦି ରାଜ୍ୟ ରାଜଧାନୀରେ ଏଇଭଳିଆ ଅବସ୍ଥା, ତାହେଲେ ଅନ୍ୟ ରାଜ୍ୟ ଅନ୍ୟ ସ୍ଥାନରେ ଗାଁ ଗଣ୍ଡାରେ ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିବ? ଆଇନ ଶୃଙ୍ଖଳାର ପରିସ୍ଥିତି ଯଦି ଖୋଦ ରାଜଧାନୀରେ ଏଇଭଳିଆ, ତାହେଲେ ଆମେ କହିବା କାହାକୁ? ତ ସେଥିପାଇଁକି ଆମେ ସେଇଥିପାଇଁ ବସିଛୁ ଆଉ ଧାରଣା ମଧ୍ୟ ଦେଉଛୁ।